ସାହିତ୍ୟ ହେଉଛି ସମାଜର ଯେତେ ବି ଘଟଣା ଘଟିଯାଉଛି ସବୁ ସାହିତ୍ୟ ଭିତରେ ହିଁ ଅଛି। ସମାଜ କୁ ନେଇକରି ହିଁ ସାହିତ୍ୟ ରଚନା ଦର୍ପଣ ବୋଲି କାହିଁକି କୁହାଗଲା? ସମାଜର ଦର୍ପଣ ହେଉଛି ସାହିତ୍ୟ, ସେ ସମାଜର ଦର୍ପଣ ବୋଲି ତାକୁ ଅଭିହିତ କାହିଁକି କରାଗଲା, ତୁଳନା କରାଗଲା? ଦର୍ପଣରେ ଯେପରି ନିଜର ସବୁ ମାନେ ଚେହେରା ଆଉ ପ୍ରତିଛବି ପୂର୍ଣ୍ଣ ରୂପରେ ଦେଖାଯାଇଥାଏ, ସେହିପରି ସମାଜର ଚିତ୍ର ସାହିତ୍ୟରେ ହିଁ ଫୁଟି ଉଠିଥାଏ। ତେଣୁ ସମାଜ ସାହିତ୍ୟକୁ ଦର୍ପଣ ଆମେ ଯେମିତି ଶାସନରେ ସାହିତ୍ୟ ହେଉଛି ମୁଖ୍ୟ, ସମାଜର ମୁଖ୍ୟ, ସମାଜଟା ତାକୁ ପ୍ରତିବିମ୍ବିତ କରେ ସାହିତ୍ୟ ମାଧ୍ୟମରେ। ଠିକ ସେମିତି ତମ ବାୟୋଡାଟା ହେଲା ତମର ଇମ୍ପ୍ରେସନ। ତେଣୁ ସାହିତ୍ୟ ଏମିତି ସମାଜର ମୁକୁର, ଗୋଟେ ସଜ୍ଞାନ ସେଇଠି